आज ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ରୋଡ଼ ସାଇଡ଼୍ ପରିକା ଯେଉଁ ପାମ୍ପୁଡ଼ି ଚାଟ୍ ରେସିପି। ତ ସର୍ଟ ଭିଡ଼ିଓ ତ ଦେଖିଥିଲି, ଆଜି ମୁଁ ଫୁଲ୍ ଭିଡ଼ିଓ ବି ଆପଣମାନଙ୍କ ସହିତ ଭଲ ଭାବରେ ସେୟାର କରିବି। ମୁଁ ଏମିତି ସବୁବେଳେ ଖାଇବା ଗୋଟେ ଟେଷ୍ଟି ଭଲ ଲାଗେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ସବୁବେଳେ ତ ମାର୍କେଟରେ ଖାଉଛି, ଘରେ ବନେଇ ଖାଇବି। ସେଥିପାଇଁ ଦେଖନ୍ତୁ ମୁଁ ଏଠି କାକୁଡ଼ିକି ଚୁନ ଚୁନ କରି କାଟି ନେଇଛି, ଧନିଆ ପତ୍ର, ପିଆଜ ସବୁ ଯାହା ବି ସବୁ ମୋର ଦରକାର ସାମଗ୍ରୀ, ଏଥିପାଇଁ ମୁଁ ଏସବୁକୁ ରେଡ଼ି କରି ନେଉଛି। ମସଲାରେ ଟମାଟୋ, ତାପରେ ହେଉଛି ଅଦା ରସୁଣ ଟିକେ ଛେଚି ନେଇଛି, ପିଆଜ ଏଇସବୁକୁ ମୁଁ ନେଇଯାଇଛି ମସଲା ପାଇଁ। ସବୁ ଗାର୍ନିସିଂ କରିବା ପାଇଁ ବି ଧନିଆ, କାକୁଡ଼ି, ପିଆଜ ସବୁ ଚୁନ ଚୁନ କରି କାଟି ନେଇଛି। ଦେଖନ୍ତୁ ଆଳୁ ସିଝେଇ ଦେଇଥିଲି, ତା ସହିତ ମଟର ଏସବୁ ସିଝେଇ ରଖିଲି। ଆଳୁ କେମିତି ହାତରେ ମୁଁ ଖଣ୍ଡ ଖଣ୍ଡ କରି ଟିକେ ବେଶୀ ଚକୁଡ଼ୁନି, ଟିକେ ଦରକାର ଖଣ୍ଡ ରଖୁଛି। ମଟର ଏସବୁକୁ ମୁଁ ରେଡ଼ି କରି ନେଇଛି। ତା ସହିତ ମୁଁ ଏବେ ଯିବି ବନେଇବା ପାଇଁ। ଆସନ୍ତୁ ଦେଖିବା ମୁଁ କେମିତି ବନଉଛି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗେ ତାହେଲେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଗକୁ ମୋର ଏପରି ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରିବେ, ସେୟାର କରିବେ। ଆସନ୍ତୁ ଦେଖିବା ମୁଁ କେମିତି ବନଉଛି। ଦେଖନ୍ତୁ କଢ଼େଇରେ ଆଉ ଟିକେ ତେଲ ନେଇଯାଇଛି, ତାପରେ ପଞ୍ଚ ଫୁଟଣ ଦେଇଦେଇଛି। ତାପରେ ପିଆଜକୁ କାଟି ରଖିବା ଚୁନ ଚୁନ କରି ପିଆଜକୁ ଦେଇଦେଇଛି। ପିଆଜ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ, ଭାଜି ହେଇଗଲେ ତା ଭିତରେ ଏବେ ଟମାଟୋକୁ ବି ଦେଇଦେବି। ଟମାଟୋ ଦେଇ ସାରିକି ତା ଭିତରେ ଟିକେ ଲୁଣ ପକାଇଦେବା, କାହିଁକିନା ଟମାଟୋରେ ଲୁଣ ଦେଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯାଏ। ସେଥିପାଇଁ ଟମାଟୋରେ ଲୁଣ ଦେଇ ତାକୁ ବି ଭଲ ଭାବରେ ଟିକେ ନେଇଛି। ତା ଭିତରେ ଯେଉଁ ଛେଚିକି ରଖିଥିବା ଯେଉଁ ରସୁଣ ଆଉ ଅଦା ରସୁଣକୁ ତାକୁ ମୁଁ ଛେଚିଥିଲି, ବାଟିଲେ ବି ଚଳିବ, ମୁଁ ଛେଚି ଦେଇଥିଲି, ଅଳ୍ପ ତ ଦରକାର ସେଥିପାଇଁ ତାକୁ ବି ସବୁ ଦେଇଦେଇଛି। ତା ଭିତରେ ମସଲାରେ ଟିକେ ହଳଦୀ ଗୁଣ୍ଡ, କଲର୍ ପାଇଁ ଟିକେ କଲର୍ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ମ୍ୟାଗି ମସଲା ଗୋଟେ, ଏଇସବୁ ଏମିତି ସବୁ ମିଶାଇକି ଆକୁ ସବୁ ଦେଇକି ଭଲ ଭାବେ ଟିକେ ପାଣି ଦେଇକିନା ମଝିରେ ମସଲାଟାକୁ ଭଲ ଭାବେ କଷି ନେବେ। କାହିଁକିନା ଏମିତି ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷିବେ। ମସଲାଟା କଷିଗଲେ ଆମର ଯେଉଁ ଟିକେ ପାଣି ଦେଇ କଷିଦେବେ। ମସଲା ଭଲ ଭାବେ ୟା ଭିତରେ କଷି ହେଇଗଲାଣି, ଟମାଟୋ ବି ଭଲ ଭାବେ ସଫ୍ଟ ହେଇଯାଇଛି। ତା ଭିତରେ କ'ଣ କରିବେ ନା ଯେଉଁ ସିଝେଇ ରଖିଥିବା ସବୁ ଯେଉଁ ଆଳୁ ଆଉ ମଟରକୁ ଦେଇ ଟିକେ ପାଣି ଦେଇ ଭଲ ଭାବେ ଟିକେ କଷି ନେବେ। ତା ସହିତ କଷି ହେଇଗଲା ପରେ ମୁଁ ଏଠି ଦେଖନ୍ତୁ ଟିକେ ମସଲା ମୋର କଷି ହେଇଗଲାଣି। ତା ସହିତ ମୁଁ ଏବେ ଆଳୁ ମଟରକୁ ଦେଇଦେବି। ଦେଇ ସାରିଲା ପରେ ତାକୁ ଭଲ ଭାବେ ଟିକେ 5 ମିନିଟ୍ ପାଇଁ କଷି ନେବି। ଏମିତି ହିଁ ଦେଇ କଷି ନେବେ। ଏମିତି କରି ଖାଇବେ, ଦେଖିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏମିତି କଷି ନେଉଛି ଟିକେ ପାଣି ଦେଇକି ଆଗେ। ତାପରେ ମସଲା ଭଲ ଭାବେ ଟିକେ କଷି ହେଇଗଲା ପରେ ଘୋଡ଼େଇକିନା 2 ମିନିଟ୍ 5 ମିନିଟ୍ ପାଇଁ କଷି ନେବେ। ଦେଖନ୍ତୁ ମୋର ଟିକେ କଷି ହେଇଯାଇଛି। ତା ଭିତରେ କ'ଣ କରିବେ ନା ଅଳ୍ପ କିଛି ପାଣି ଦେଇ, ଯଦି ଆପଣଙ୍କର ଏଠି ମଟର ଭଲ ଭାବେ ସିଝି ନଥିବ, ଟିକେ ଅଧିକା ପାଣି ଦେଇ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଟିକେ ସିଝେଇ ଭଲ ଭାବେ ସିଝେଇ ବି ପାରିବେ। ମୋର ତ ସିଝିଛି, ମୁଁ ବି ଅଳ୍ପ ଏତିକି ପାଣି ଦେଉଛି। ତା ସହିତ ଅଳ୍ପ ସମୟ ପାଇଁ ତାକୁ ଘୋଡ଼େଇ ନେଇ ସିଝିବା ପାଇଁ ଆଉ ଟିକେ ଛାଡ଼ି ଦେଉଛି। ମୋର ହେଇଯାଇଛି। ମୁଁ ଆକୁ ବର୍ତ୍ତମାନ ମଟର ଆଳୁ ମୋର ଏବେ ଏତିକି ହିଁ ରଖିବି। ବେଶୀ ଶୁଖିଲା କଲେ ଏଇଟା ଭଲ ଲାଗିବନି ଚାଟ୍ ପାଇଁ, ତ ମୁଁ ଆକୁ ଏତିକି ହିଁ ରଖୁଛି। ଏପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି, ଟିକେ ଧନିଆ ପତ୍ର ଦେଇ ତାକୁ ଓହ୍ଲେଇ ଦେଉଛି। ତା ସହିତ ଏବେ ଚାଲନ୍ତୁ ଚାଟ୍କୁ ଡେକୋରେଟ୍ କରିବା, ମାନେ ଗାର୍ନିସିଂ କରିବା। ଏବେ ମୋର ଏହି ଚାଟ୍ ସବୁ ହେଇଯାଇଛି, ପ୍ରସ୍ତୁତି ସରିଯାଇଛି। ତାକୁ ମୁଁ ପ୍ଲେଟ୍ରେ ବାଢ଼ି ନେଇଛି। ତାପରେ କିଛି ସେଉ ଦେଇଦେଇଛି, ତା ସହିତ ସେଉ, ଛଣା ସେଉ, କିଛି ମିକ୍ସଚର୍। ଚାଟ୍ରେ ଆପଣ ଏମିତି କିଛି ନାହିଁ, ଯାହା ବି ଆପଣ ଚଟପଟା ଜିନିଷ ପକାଇବେ ବହୁତ ଭଲ ଲାଗିବ। ଗୋଟେ କାକୁଡ଼ି ରଖିଛି, କାଟିକି ପକାଇ ଦେଉଛି। ଆପଣ ଏଥିରେ ଗାଜର, ବିଟ୍ ଏସବୁ ବି ପକାଇ ପାରିବେ। ମୋ ପାଖରେ ଯାହା ବି ଥିଲା ମୁଁ ସେସବୁ ପକାଇଛି। ଚୁନ ଚୁନ କରି ରଖିଥିବା ପିଆଜକୁ ପକାଉଛି। ତା ସହିତ ତାପରେ ଦେଖନ୍ତୁ ଆପଣ ଏଠି ଦହି ନେଇପାରିବେ। ମୁଁ ତ ଦହି ମୋତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଦହି ନେଇନି। ଏଠି ବିଟ ଲୁଣ ନେଉଛି। ଚାଟ୍ ମସଲା ବି ଦେଇପାରିବେ। ଆଉ ପାମ୍ପୁଡ଼ି ନାହିଁ, ସେଥିପାଇଁ ମୁଁ କ'ଣ କରିଛି ନା ମୁଁ ଏଠି ଆଳୁ ଚିପ୍ସ କି ପାମ୍ପୁଡ଼ି ଭାବେ ବ୍ୟବହାର କରି ନେଇଯାଇଛି। ତାକୁ ଭଲ ଭାବେ ଟିକେ ପାମ୍ପୁଡ଼ିଟା ଚାଟ୍ ପାଇଁ ମାନେ ବହୁତ ଭଲ ଲାଗେ, ତା ଦେହରେ ପାମ୍ପୁଡ଼ି ଦେଇଦେଇଛି। ତା ସହିତ ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଜିରା ଲଙ୍କା ଗୁଣ୍ଡ ଦେଇଲା ପରେ ତା ସହିତ ଏଠି କିଛି ଦେଖନ୍ତୁ ଏଠି ଖଟା ପାଣି ଦେଇଦେବି ଏବେ। ତାପରେ ଖଟା ପାଣି କିଛି ଦେଇଦେବି। ଖଟା ଆପଣଙ୍କୁ ଯେମିତି ଭଲ ଲାଗେ ସେଇ ହିସାବରେ ବହୁତ କମ୍ କରିପାରିବେ।
ଗୋଟେ ବନାଉଛି। ରାଗ ବି ଆପଣ ପିଲାମାନଙ୍କ ପାଇଁ ବନାଉଛି, ରାଗ କମ୍ ବେଶୀ କରିପାରିବେ। ମୁଁ ତ ସେ ସବୁ କରିଛି। ଧନିଆ ପତ୍ର ଦେଇଦେବେ, ତାପରେ ଟିକେ ଆଉ ଟିକେ ସେଉ ପିଆଜ ଟିକେ ଦେଲେ ଚାଟ୍ରେ ଅଧିକ ଭଲ ଲାଗେ। ଏସବୁ ଦେଇ ଭଲ ଭାବେ ଡେକୋରେଟ୍ କରି ନେଇଛି ଚାଟ୍କୁ। ଦେଖନ୍ତୁ ଚାଟ୍ କେତେ ସୁନ୍ଦର ଦେଖାହେଉଛି, ପୁରା ମାର୍କେଟ ପରିକା ବନିଛି। ଏମିତି ଆପଣମାନେ ବି ବନେଇ ଖାଆନ୍ତେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ସବୁବେଳେ ତ ଆମେ ମାର୍କେଟରୁ କିଣିକି ଖାଉଛନ୍ତି, ଆମର କେଉଁଠି ବି ସୁବିଧା ହେଇନପାରେ ଆଣିବାକୁ, ଘର ପାଖାପାଖି ମାର୍କେଟ ନଥିବ, ମିଳୁନଥିବ, ଆପଣ ଏମିତି ନିଜେ ବନେଇ ଖାଇପାରିବେ। ବହୁତ ଟେଷ୍ଟି ଲାଗୁଥିଲା। ମୁଁ ତ ଏମିତି ହିଁ ବନେଇକି ବେଳେବେଳେ ବହୁତ ଜିନିଷ ମୁଁ ଘରେ ବନେଇକି ବି ଖାଏ, କାହିଁକିନା ସବୁବେଳେ ସବୁ ଜିନିଷ ହେଇପାରେନି, ପସିବୁଲ୍ ଆଣିବା ବାହାରୁ। ଏଠି ମୋ ପୁଅ ମୋ ହଜବେଣ୍ଡ